ହାଇ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ଫାଇନାଲି ଘରକୁ ଯାଉଛୁ, ମାନେ ଭଦ୍ରକ। ତ ଏଇଠି ଏତେ ସମୟ ବସ୍ରେ ବସିଲା ପରେ, ଏତେ ସମୟ ମାନେ ମାତ୍ର 2 ଘଣ୍ଟା ମ, ବେଶୀ ନୁହେଁ। ତ ଆମେ ଘରେ ପହଞ୍ଚିଗଲୁ। ସେ ବସ୍ରେ ବସି ବସି ମୁଣ୍ଡ ପୁରା ବିନ୍ଧି ବାନ୍ତି ଉଠେଇଗଲା ପୁରା। ମାନେ ଘରେ ଆସି ପହଞ୍ଚିଗଲୁ। ଘରେ କିନ୍ତୁ କେହି ଦେଖାଯାଉନାହାନ୍ତି, ପୁରା ଫାଙ୍କା, ସୁନସାନ। ଆମେ କହିଲୁ ଘରେ ବୋଧେ କେହି ନାହାନ୍ତି, କିନ୍ତୁ ଥିଲେ, ସେପଟେ ସବୁ ଥିଲେ। ତ ଏଇଠି ସୁନା ଗୋଟେ ସାଇଡ଼୍ରେ ବାପାଙ୍କୁ ଦେଖିଦେଇଛି। ଦେଖିକି ଡାକୁଛି ଜେଜେଙ୍କୁ। ସେଇଠୁ ବାପା ଶୁଣିକି ଆସିଲେ। ଆସିଲା ପରେ ସୁନା ମନ୍ଦିର ଏଠି ନମ ହେଉଛି। ସେ ତା ବେବିକୁ ବି ସାଙ୍ଗରେ ନେଇକି ଆସିଛି, କାହିଁକି ନା ସେ ଯୁଆଡ଼େ ଯାଏ, ତା ବେବିକୁ ତା ସହିତ ନେଇକି ଆସେ। ଆଉ ତା ବେବିକୁ ବି ନେଇକି ଆସିଥିଲା। ତାପରେ ଏଠି ସେ ବାପାଙ୍କୁ ନମ ହେଉଛି। ନମ ହେଇସାରିଲା ପରେ ମା ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ଆସିସାରିଛୁ ବୋଲି। ତ ଏଇଠି ବାପା ଯାଇକି ଡାକିବେ ମାଆଙ୍କୁ, କବାଟ ଖୋଲ ବୋଲି। ଝରକା ପଟେ ଯାଇକି ଡାକିବେ। ତ ସେଇଠୁ ବାହାରିକି ଆସିକି କବାଟ ଖୋଲିବେ। ସେ ଏତେ ପର୍ଯ୍ୟନ୍ତ ଜାଣି ହିଁ ନାହାନ୍ତି ଯେ ଆମେ ଆସିସାରିଛୁ ବୋଲି। ବାପା ବି ଜାଣିନଥିଲେ, ଝିଅ ଡାକିଲାକୁ ସେ ଜାଣିଲେ। ତ ଏଇଠି ମା ଆସି କବାଟ ଖୋଲିଲେ। ଏଇଠି ସୁନା ମାତ୍ର ନମ ହେଉଛି, ତା ମାଆଙ୍କୁ, ଜେଜେଙ୍କୁ ନମ ହେଉଛି। ତ ଆମେ ଏଇଠି ଘର ଭିତରକୁ ଚାଲିଲୁ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଏଇଠି ସୁନା ମାମା ଆଉ ତା ବାପାଙ୍କୁ ଦେଇଦେଲି ଖାଇବା ପାଇଁ। ସେ ଏଇଠି 2 ଜଣ ବସିକି ଖାଉଛନ୍ତି। ଖାଇସାରିଲା ପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ମୁଁ ଖାଇଦେଲି। ତାପରେ ଏଇଠି କ'ଣ ଗ୍ରାଇଣ୍ଡର ଟିକେ ଖରାପ ହେଇଥିଲା, ଦେଖି ଦେଉଥିଲି। ତାପରେ ଖାଇ ପିଇ ସାରି ଆମେ ଚାଲିଲୁ ସାତ ଭଉଣୀ ମାଆଙ୍କ ମନ୍ଦିର, କାହିଁକିନା ଏଠି ମକର ସଂକ୍ରାନ୍ତିରେ ମେଳା ବସେ। ତ ଏଇଠି ଟିକେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ। ଏଠି ଟିକେ ବୁଲାବୁଲି କରୁଥିଲୁ। ଏଇଠି ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ତା ପାଖରେ ଆଉ ଗୋଟେ ଗଣେଶ ମନ୍ଦିର ଥିଲା, ସେଠି ବୁଲାବୁଲି କରି କିଛି ଛୋଟ ମାନେ ଦୋକାନ ବସିଥିଲା, ମେଳା ଭଳିଆ ହେଇଥିଲା। ବୁଲାବୁଲି କରି ଏଇଠି ସୁନା ଖେଳୁଛି। ମୁଁ ଚାଲି ସୁନାକୁ ଶୀଘ୍ର ଖୋଇ ଦେଇକି ଶୁଆଇଦେବି, କାହିଁକିନା କାଲି ସକାଳେ ଟିକେ ଶୀଘ୍ର ଉଠିବାର ଅଛି, କାହିଁକିନା କାଲି ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି। ତ କେଉଁଠିକି ଆମେ ଯାଉଛୁ, ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।